ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଆସିଥିଲି ଧଉଳି। ଧଉଳି ପାଦଦେଶରେ ଥିବା ବୈରାଗେଶ୍ୱର ମନ୍ଦିର, ତା ନିକଟକୁ ଲାଗିକି ଏ ଦୟା ନଦୀ ଦେଖିପାରୁଥିବେ। ଏଇ ଜାଗାର ନାଁ ହେଉଛି କଳିଙ୍ଗ ଘାଟ, ଯୋଉଠି ଆମର ପ୍ରବାଦୀ ପୁରୁଷ ବିଜୁ ପଟ୍ଟନାୟକ ଯେତେବେଳେ ମରିଥିଲେ, ତାଙ୍କ ଦଶାହ କାର୍ଯ୍ୟ ଏଇ ଜାଗାରେ ହେଇଥିଲା। ଯେତେବେଳେ ଏ ଜାଗାରେ କରାହେଇଥିଲା କଳିଙ୍ଗ ଘାଟ, ସେତେବେଳର ସରକାର ଯିଏ ନବୀନ ପଟ୍ଟନାୟକ ଥିଲେ, ସେ ଏ ଜାଗାଟାକୁ କରିଥିଲେ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ନଦୀ କୂଳଠାରୁ ଆରମ୍ଭ କରି ବନ୍ଧ ପର୍ଯ୍ୟନ୍ତ ପାହାଚ, ତା ସହିତ ବହୁତ ଡିଜାଇନ ହେଇଥିଲା, ଯୋଉଠିକି ଫୁଲ ଗଛ ଭଲ ମନ୍ଦ ଲାଗିବା ପାଇଁ। ଆଉ ବି କେତେଟା ଜାଗାରେ ସେ ସେପଟେ କରାହେଇଥିଲା, ଲୋକମାନେ ଲଣ୍ଡା ହେବେ ଏମିତି। ଏଇଠୁ ପ୍ରାୟ 200 ମିଟର ପର୍ଯ୍ୟନ୍ତ ଇଏ ଗୋଟେ ଘାଟ କରାହେଇଥିଲା, ଯୋଉକି ସର୍ବସାଧାରଣ ଲୋକଙ୍କ ପାଇଁ ବା ସମସ୍ତଙ୍କ ପାଇଁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆର ଅବସ୍ଥା ଯାହା ଅଛି, ଆପଣମାନେ ତ ଦେଖିପାରୁଥିବେ। ଏ ଦେଖିଲେ ବି, ଆପଣ ନ ଦେଖିଲେ ବି ବିଶ୍ୱାସ କରିପାରିବେନି। ବର୍ତ୍ତମାନ ଇଏ ଯୋଉ ପ୍ରକାର ସମସ୍ୟା ହେଇକି ଅଛି, ଯୋଉ ପ୍ରକାର ଅଳିଆ ଆବର୍ଜନାରେ ଭର୍ତ୍ତି ହେଇଛି, ଆର ଆଉ ରକ୍ଷଣାବେକ୍ଷଣ ଅଭାବ ଦେଖା ଦଉଛି। ମୋର ଏଇଠି ସରକାରଙ୍କୁ ଅଛି ଗୋଟେ ପ୍ରଶ୍ନ ପଚାରିବାର ଯେ ଯୋଉ ଜାଗାରେ ପୂର୍ବତନ ଯିଏ ଆମର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଯୋଉ ଜାଗାରେ ସବୁ ଉନ୍ନତିକରଣ କାମ କରିଥିଲେ, ଆପଣ ତ ସେଠୁ ବୋର୍ଡ ହଟେଇ ଦେଇକି ଆପଣ ବୋର୍ଡ ହଟେଇ ବସେଇ ଦେଲେ। ବର୍ତ୍ତମାନ ଏଇଟା ତ ନବୀନ ପଟ୍ଟନାୟକ କରିଥିଲେ, କିନ୍ତୁ ସେ ସମୟର ସରକାର ତ ଗଲେଣି। ୟାର ଅବସ୍ଥା ବର୍ତ୍ତମାନ ଏଇଭଳିଆ ଭାଙ୍ଗି ରୁଜି ଯାଇଛି। ଦେଖି, ଆପଣ ଆଣି ଗୋଟେ ଏଠି ବୋର୍ଡ ବସଉନାହାନ୍ତି, ଆପଣ ସେ ବୋର୍ଡ ବସେଇ ପାରିବେନି। ଯୋଉଠି କାମ ସରିଛି, ଯୋଉଠି ରେଡି ହେଇଯାଇଛି, ସେ ଜାଗାରୁ ବୋର୍ଡ ଉପାଡ଼ିକି ନେଇକି ବସେଇ ଦେବେ ଆପଣ ସେଠି ଆପଣଙ୍କ ବୋର୍ଡ। ଲୋକ କଣ ମିଛରେ କହୁଛନ୍ତି ରଙ୍ଗବଳା ସରକାର ବୋଲି? ଲୋକ ଏଇଥିପାଇଁ କହୁଛନ୍ତି। ଆପଣମାନେ ଦେଖନ୍ତୁ, ଏଇଠୁ ଯୋଉ ପାହାଚ ରହିଛି, ଏଇ ନଦୀ ପଠାରୁ ଶାନ୍ତି ସ୍ତୂପ ପର୍ଯ୍ୟନ୍ତ ଏମିତି ଗୋଟେ ପାହାଚର ବ୍ୟବସ୍ଥା କରିଥିଲେ ସେତେବେଳେ ସରକାର, ଯେ ଏଇଠୁ ଗଲା ପରେ ଆମେ ଡାଇରେକ୍ଟ ଶାନ୍ତି ସ୍ତୂପ ଭିତରେ ଯାଇ ପହଞ୍ଚି ପାରିବୁ। ଆଜି ସେ ସବୁ ଅବସ୍ଥା ତାର ଯାହା ଅଛି, ମାନେ ସେଠି ଚାଲିକି ଯିବା ବି ଅସମ୍ଭବ ବର୍ତ୍ତମାନ। ଆଉ ତାପରେ ଦେଖିବେ, ଏଇ ଯୋଉ ସୁନ୍ଦର ସୁନ୍ଦର ସବୁ ବ୍ୟାରିକେଡ କରାହେଇଥିଲା, ଏସବୁ ଜାଗା ଦେଖୁଥିବେ, ଏସବୁ ଭାଙ୍ଗିକି ଚୁରମାର ହେଇଗଲାଣି। ସରକାର ଯିବାର ଦେଢ ବର୍ଷ ଭିତରେ ଯଦି ଆର ପରିସ୍ଥିତି ଏମିତି ହେଲାଣି, ତାହେଲେ ଆମ ପର୍ଯ୍ୟଟନ ବିଭାଗ କରୁଛି କଣ? ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଏଇ ଓଡ଼ିଶାବାସୀ ବି ନିଜେ ସ୍ପଷ୍ଟ କରନ୍ତୁ ଯେ ଯୋଉ ଜିନିଷର ଯେମିତି ଯତ୍ନ ନେବା କଥା। ଆଜି ଦେଖିବେ, ଏ ଜାଗାରେ ବ୍ୟାପକ ପରିମାଣରେ ମଦ ବୋତଲ, ସିଗାରେଟ, ଗୁଟକା, ପାନ, ଖଇନି, ଯୋଉ ଜିନିଷଟାକୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ବଦଳରେ ଏସବୁ ଜେନା ଜାଗାରେ ପରିତ୍ୟକ୍ତ ବସ୍ତୁ, ଯୋଉଟାକି ପଲିଥିନ୍, କାଗଜ, ଏସବୁ ଜିନିଷକୁ ଆଣିକି ବି ଏ ନଦୀ କୂଳରେ ପକିଆ ଯାଉଛି। କିନ୍ତୁ ମୋର କହିବା କଥା, ଏଠି ପର୍ଯ୍ୟଟନ ବିଭାଗର କୋଟି କୋଟି ଟଙ୍କା ଆଦାୟ ସତ୍ତ୍ୱେ ଏଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀ, ଯୋଉଠିକି ଧଉଳି, ଯାହାକୁ କି ସାରା ବିଶ୍ୱରୁ ଲୋକ ଆସନ୍ତି ଏଠାକୁ ପରିଦର୍ଶନ କରିବା ପାଇଁ ବା ବୁଲିବା ପାଇଁ, ଏ ଜାଗା ପ୍ରତି ବର୍ତ୍ତମାନ ପର୍ଯ୍ୟଟନ ସରକାର ଅବହେଳା କରୁଛନ୍ତି କଣ ପାଇଁ? ଏ ଜାଗାର ସୁରକ୍ଷା ଏପର୍ଯ୍ୟନ୍ତ କଣ ପାଇଁ ହେଇପାରୁନାହିଁ? ତାପରେ ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି। ଏଠି ଆଜି ଗୋଟେ ଜିନିଷ ମୁଁ ଦେଖିଲି ଯେ ଏଠି ଆମର ଗୋଟେ ଜଣେ ସାନ ଭାଇ, ଛୋଟ ପିଲା, କିନ୍ତୁ ସେ ଆର୍ଟ କରୁଛନ୍ତି ଏଠାରେ ବସିକି। ମୁଁ ଦେଖେଇବି, ଦେଖନ୍ତୁ, ସେ ଯୋଉ ଆର୍ଟ କରୁଛନ୍ତି, ଏଇଠାରେ ଗୋଟେ ମୂର୍ତ୍ତି ସେ କରୁଛନ୍ତି, ଆମର ମହାରାଜ ହନୁମାନଙ୍କର ମୂର୍ତ୍ତି କରୁଛନ୍ତି। ଆଗରେ ଦେଖିପାରୁଥିବେ, ସେଠି ଗୋଟେ ଅଛି ମୂର୍ତ୍ତି, ଭଙ୍ଗା ମୂର୍ତ୍ତି, କିନ୍ତୁ ସେ ଠିକ ଅବିକଳ ସେଇଭଳିଆ ସେ ଜିନିଷ କରୁଛନ୍ତି। ଆଉ ଗୋଟେ ସୁନ୍ଦର ଏଇ ଜାଗା, ଶାନ୍ତି ଲାଗୁଛି ବା ନଦୀ କୂଳରେ ଗୋଟେ ସବୁ ପ୍ରକାର ପରିବେଶ ସୁରକ୍ଷା ପାଇଁ ଅଛି। ସେଥିପାଇଁ ଏ ଜାଗାକୁ ଲୋକ ବି ଆସନ୍ତି, ବହୁତ ଲୋକ ଆସନ୍ତି। କିନ୍ତୁ ସରକାର ଯୋଉଠି କାମ ସରିଛି, ସେଠି ତାଙ୍କୁ ବୋର୍ଡ ବସେଇ ଦେବେ, କିନ୍ତୁ ଯୋଉ ଜାଗାରେ ନିହାତି ଦରକାର, ଯୋଉଟା ହେଇଛି ବିଗତ ଦିନରେ, ତାର ସୁରକ୍ଷା ଦେଇପାରୁନାହାନ୍ତି। ଆଉ ସିଏ ତ ପର୍ଯ୍ୟଟନ ସ୍ଥଳୀ କି ଉନ୍ନତି ମାନେ କରଣ କଣ କରିବେ? ସେଥିପାଇଁ ମୋର ବି ପ୍ରଶାସନକୁ ଅନୁରୋଧ, ଟିକେ ଦେଖନ୍ତୁ, ଏ ଜାଗା ଉପରେ ନଜର ପକାନ୍ତୁ। ଆଉ ନା ନବୀନ ପଟ୍ଟନାୟକ କରିଥିଲେ ବୋଲି ଏ ଜାଗାକୁ ଆପଣ ଅବହେଳାରେ ପକେଇ ଦଉଛନ୍ତି, ସେମିତି କିଛି ମନୋବୃତ୍ତି ନ ରଖି କେମିତି ଆର ଉନ୍ନତିକରଣ ହବ, ସେ ବିଷୟରେ ଟିକେ ସରକାର ଚିନ୍ତା କରିବା ଦରକାର। ଆଉ କଣ କହିବି? ଯାହା ହଉ, ବହୁତ ସୁନ୍ଦର ଲାଗୁଛି। ଏଠାରେ ଜଣେ ସାନ ଭାଇ ବସିକି ତାଙ୍କର ଚିତ୍ର କରୁଛନ୍ତି। ମୋ ନାଁ ସଚିନ ବେହେରା, ମୁଁ ବାଲେଶ୍ୱରରୁ ଆସିଛି। ଧଉଳି ଆର୍ଟ କଲେଜରେ ପଢୁଛି। କେମିତି କଣ ଲାଗୁଛି ଏଠି ବସିକି ଆର୍ଟ କରିବା ପାଇଁ? ହଁ, ଏଠି ତ ନଦୀ କୂଳ ଯେହେତୁ, ସୁଲସୁଲିଆ ପବନ, ଗଛର ଛାଇ ଅଛି ଆଉ ଲୋକମାନେ ଯିବା ଆସିବା କରୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ହେତୁ। ତାପରେ ଏଠିକାର ପରିବେଶ ଟିକେ ସଫା ସୁତୁରା ରଖିବା ଦରକାର, କାରଣ ଏଠି ଯେହେତୁ ପର୍ଯ୍ୟଟନ ସ୍ଥଳୀ ହେଇଛି, ସେ କଚରା ମଚରା, ସେ କାଗଜ ହଉ, ଜରି ହଉ, ପାନ ଗୁଟୁକା ଆଉ ସିଗାରେଟ ଫିଗାରେଟ ଯୋଉ ଖାଇକି ଏଠି ପକଉଛନ୍ତି, ଟିକେ ସଫା କରିବା ଦରକାର। ପର୍ଯ୍ୟଟନ ସ୍ଥଳୀ ଡଷ୍ଟବିନ୍ ରଖିବା ଦରକାର। ଆଉ ଏଠିକା ଲୋକମାନେ ବି ସଚେତନ ହବା ଦରକାର ଯେ ହଁ, ଜାଗା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଠି ସଫା ରଖିବା। ଆଉ ପ୍ରଶାସନକୁ ମୋର ଏତିକି ଅନୁରୋଧ ଯେ ସଫା କରିବା ଆଉ ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ଅନୁରୋଧ କରୁଛି। ଖୋଦ ରାଜଧାନୀ ଉପକଣ୍ଠରେ ଥିବା ଏଇ ଧଉଳି ପାହାଡ଼ ଆଉ ତାର ଯୋଉ ତା ପାଖରେ ଦେଖେଇଲେ ଆପଣଙ୍କୁ ଏ କଳିଙ୍ଗ ଘାଟି, ୟାକୁ ଯଦି ସରକାର ପୁନରୁଦ୍ଧାର କରନ୍ତି ବା ଏଠି ଯଦି ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯାଏ, ଯୋଉଠିକି ମାନ୍ୟତା ପାଇଛି, ଗୋଟେ ଟୁରିଜିମର ମାନ୍ୟତା ପାଇଛି ଏ ଜାଗା, ଯେତେବେଳେ ଏଠି ଯଦି ଗୋଟେ ଭଲ ଜିନିଷ କରିପାରନ୍ତେ ବା ଭଲ ଆକୃଷ୍ଟ କଲା ଭଳି ଜିନିଷ କରନ୍ତେ ବା ଯୋଉ ଜିନିଷ ଥିଲା ତାର ଯଦି ମରାମତି କରନ୍ତେ ଏବଂ ସଫାସୁତୁରା ରଖିବା ପାଇଁ ଚେଷ୍ଟା କରନ୍ତେ, ହୁଏତ ଆହୁରି ଅଧିକା ପରିମାଣରେ ଏଠାକୁ ଆସିପାରନ୍ତି ଆମର ଯୋଉମାନେ ତୀର୍ଥଯାତ୍ରୀ ବା ଯୋଉମାନେ ଅଛନ୍ତି, ସବୁ ଆସିପାରନ୍ତି ବୁଲିବା ପାଇଁ, ବହୁତ ଆସନ୍ତି। କିନ୍ତୁ ଗୋଟେ ଦୁର୍ଭାଗ୍ୟର ବିଷୟ ଯେ ଏ ଜାଗା ଆଜିକା ଦିନକୁ ଦିନ ଖରାପ ହେଇଯାଉଥିଲା ବେଳେ ସରକାରଙ୍କର ଟିକେ ନଜର ଏ ତା ପ୍ରତି ନାହିଁ କାହିଁକି? ଯେହେତୁ ପର୍ଯ୍ୟଟନ ମାନ୍ୟତା ଦେଇ ଚୁପଚାପ ବସିଯିବା ଅପେକ୍ଷା କିଛି ତ ନଜର କରନ୍ତୁ। ପର୍ଯ୍ୟଟନ ମାନ୍ୟତା ଦେଇଦେଲେ କ'ଣ ମନ୍ଦିରର ଉନ୍ନତି ହେଇଯିବ ନା ଏଇ ଆଖପାଖ ଅଞ୍ଚଳର ଉନ୍ନତି ହେଇଯିବ? କିନ୍ତୁ ଯେକୌଣସି ଯଦି ଆମ ଘର ଗୋଟେ କରୁଛେ, ଘରର ଯଦି ପରିବେଶ ଠିକ ନଥିବ, ତାହେଲେ ଘରଟା ଠିକ ଚାଲିପାରିବନି। ସେମିତି ଗୋଟେ ମନ୍ଦିର ପର୍ଯ୍ୟଟନ ମାନ୍ୟତା ପାଇବା ମାନେ ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ସବୁ ବି ସରକାରଙ୍କର ନେବା କଥା। କିନ୍ତୁ ସରକାର ଏଥିପ୍ରତି କାହିଁକି ଅବହେଳା କରୁଛନ୍ତି, ତାହା ତ ଆମେ ଜାଣିନାହୁଁ। କିନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ଏଇ ଯୋଉ ଜାଗା ଅଛି, ଏହାର ଉନ୍ନତିକରଣ କେମିତି କରାଯିବ, ସେ ବିଷୟରେ ଟିକେ ନଜର ଦେଲେ ହୁଏତ ଏ ଅଞ୍ଚଳବାସୀ ବା ସାରା ରାଜ୍ୟବାସୀ ଟିକେ ନିଶ୍ଚିନ୍ତ ଖୁସି ହେବେ। ରହିଲି, ଜୟ ଜଗନ୍ନାଥ।